ৱেকম টু আৱাৰ চেনেল শ্ৰদ্ধা সৰাল মেথ দেখ পেলাই তোম মানৰ আজি মই একো শহে যায় কিপৰি বৰ্গ আৰু বৰ্গমূল ইজি ট্ৰিক্ৰে বাহিপাৰিব বুজাইবি তুমি যদি নূ আছো চেনেল কোনো সবসক্ৰাইব কৰি দিয় আৰু যা ভিডিঅ' অপলোড কৰি তাহু প্ৰথমে নোটিফিকেচন আছিল যাব ছিক্স ৰু টেনথৰ তোমাক যোনবি মেথৰ চাপ্টৰ দৰকাৰ অঁ তুমি মানে মই এই ভিডিঅ'ৰ তলে গোটেই

ପାଞ୍ଚର ବର୍ଗ ସାତର ବର୍ଗ ପାଞ୍ଚର ବର୍ଗ କେତେ ହେଉଛି ପିଲାମାନେ ପଚିଶ ସାତର ବର୍ଗ କେତେ ହେଉଛି ପିଲାମାନେ ଅଣଚାଶ ତାପରେ କ'ଣ କରିବ ପାଞ୍ଚକୁ ସାତରେ ଗୁଣନ କରିବ ଯାହା ଆସିବ ତାକୁ ପୁଣି ଦୁଇରେ ଗୁଣନ କରିବ ବୁଝି ହେଲା କ'ଣ କହିଲି ପ୍ରଥମେ ପାଞ୍ଚର ବର୍ଗ ଲେଖିବ ସାତର ବର୍ଗ ଲେଖିବ ତାପରେ ପାଞ୍ଚ ଗୁଣନ ସାତ ଗୁଣନ ଦୁଇ କରିବ ତାହେଲେ କ'ଣ ହେବ ପାଞ୍ଚ ସତ ନା ପଇଁତିରିଶ ପଇଁତିରିଶ ଇଣ୍ଟୁ ଦୁଇ କେତେ ହେଇଯିବ ସତୁରି ହେଇଯିବ ତାକୁ କ'ଣ କରିବ ଲାଷ୍ଟରୁ ଗୋଟିଏ ନମ୍ବର ଛାଡ଼ିଦେବ ତାପରେ ତାକୁ ଲେଖିବ ବୁଝିଗଲା ଲାଷ୍ଟରୁ ଏଇ ନଅ ତଳେ କିଛି ଲେଖିବ ନାହିଁ ଲାଷ୍ଟ ସଂଖ୍ୟା ତଳେ କିଛି ଲେଖିବ ନାହିଁ ତା ପୂର୍ବରୁ ତାପରେ ମାନେ ତା ପୂର୍ବ ସଂଖ୍ୟା ତଳେ ଲେଖିବ ତ ଆମର ଏଇ ଜାଗାରେ କେତେ ଆସିଲା ସତୁରି ଆସିଲା ତ ସତୁରି ଲେଖିଦେଲି ତାପରେ ଆମେ କ'ଣ କରିବା ଏହାକୁ ଯୋଗ କରିଦେବା ନଅକୁ ନଅ ରହିଲା ଚାରି ଅଶୂନ ମିଶିଲା ଚାରି ପାଞ୍ଚ ସାତ କେତେ ହେଇଗଲା ବାର

ଛଅକୁ ଆଠରେ ଗୁଣନ କରିବ ଛଅ ଅଷ୍ଟା ଅଠଚାଳିଶ ଅଠଚାଳିଶ ପୁଣି ଦୁଇରେ ଗୁଣନ କରିବ ଅଠଚାଳିଶକୁ ଦୁଇରେ ଗୁଣନ କଲେ କେତେ ଆସିବ ଛୟାନବେ କି ନୁହେଁ ଅଠଚାଳିଶ ଦୁଇଗୁଣି ଛୟାନବେ ଏ ଛୟାନବେକୁ ଆମେ କ'ଣ କରିବା ଏ ଚାରିକୁ ଛାଡ଼ିଦେବ ତା' ପୂର୍ବ ସଂଖ୍ୟା ତଳେ ଛଅ ଲେଖିବ ତା ପୂର୍ବ ସଂଖ୍ୟା ତଳେ ନଅ ଲେଖିବ ଏହାକୁ ଆମେ କ'ଣ କରିବା ଯୋଗ କରିଦେବା କଲେ କେତେ ଆସିବ ଇଏ ଆସିଗଲା ଚାରି ଛଅ ଛଅ ବାର ଦୁଇ ରଖିନେଲା ଆକୁ ଏକ ଏକ ଛଅ ସାତ ସାତ ନଅ କେତେ ହେଇଗଲା ଷୋହଳ ଛଅ ରଖିନେଲା ଆକୁ ଏକ ଚାରି ଚାରି ଛଅ ଦୁଇ ଚାରି ଏହାର ଆନ୍ସର ହେବ କେତେ ଚାରି ହଜାର ଛଅଶହ ଚବିଶ ବୁଝିଗଲା ବର୍ଗ କିପରି ବାହାର କରିବ ଏହିପରି ଏକରୁ ଶହେ ଚାହେଁ ଏକରୁ ତ ଦଶ ତୁମମାନେ ମନେ ରଖିଥିବ ଆଉ ବାକି ତୁମମାନଙ୍କର ଯେଉଁ ବି ସଂଖ୍ୟା ବାହାର କରିବାର ଅଛି ତାର ଫାଷ୍ଟ କ'ଣ କରିବ ଦୁଇଟା ଜାଗା ସଂଖ୍ୟାର ବର୍ଗ ବାହାର କରୁଥିବ ତାପରେ ଦୁଇଟି ସଂଖ୍ୟାକୁ ଗୁଣନ କରିବ ଯାହା ଆନ୍ସର ଆସୁଥିବ ତାକୁ ଦୁଇରେ ଗୁଣନ କରିବ ତାକୁ କ'ଣ କରିବ ଲାଷ୍ଟର ଗୋଟିଏ ସଂଖ୍ୟା ଛାଡ଼ି ତାପରେ ଦୁଇଟାକୁ ଲେଖୁଥିବ ତାପରେ କ'ଣ କରିବା ଯୋଗ କରିବା ଦେଖିବ ତୁମର ଆନ୍ସର ସେମ୍ ଆସିବ ଗୁଣନ କରି ଦେଖିବ ଚେକ୍ କରିଦେବ ଦେଖୁଥିବ ତୁମମାନଙ୍କର ଆନ୍ସର୍ ଗୁଡ଼ିକ କ'ଣ ଆସିବ ସମାନ ଆସିବ ତ ଆଉ ଦୁଇଟା ତୁମ ପାଇଁ ହୋମ୍ୱାର୍କ ରହିଲା ସେଭେଣ୍ଟି ଥ୍ରୀ ବାହାର କରିବ ଫୋର୍ଟି ନାଇନ୍ର ସ୍କୋୟାର ବାହାର କରି ମୋତେ କମେଣ୍ଟ ସେକ୍ସନରେ ଏହାର ଆନ୍ସର କହିବ ବୁଝିଗଲା ସେଭେଣ୍ଟି ଥ୍ରୀ ଆଉ ଫୋର୍ଟି ନାଇନ୍ର

ନଅର ହେଉଛି କେତେ ଏକା ଅଶୀ ତ ଦେଖ ଏକକ ସ୍ଥାନରେ ଏଇଗୁଡ଼ିକ ସେମ୍ ସେମ୍ ଆସିବ ଏକର ନଅର ସମାନ ସମାନ ଆସିବ ଦୁଇର ଆଉ ଆଠର ସମାନ ଦେଖ ଚାରି ଅଛି ଏହାର ମଧ୍ୟ ଚାରି ଅଛି ତିନିର ସାତର ନଅ ଆଉ ନଅ ରହିବ ଚାରିର ଆଉ ଛଅର କ'ଣ ରହିବ ଛଅ ଆଉ ଛଅ ରହିବ ପାଞ୍ଚର ତ ପାଞ୍ଚ ହିଁ ରହିବ ତ ଏତିକି ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ କେଉଁ ଏକକ ସ୍ଥାନରେ

ନଅ ତ ଆସିବ ସାତ ଆସିବ ତ ଏଇ ଏକକ ସ୍ଥାନରେ ତୁମମାନେ ମନେ ରଖିଦେଲେ ଆମେ ବର୍ଗ ମୂଳ ବାହାର କରିବା ଇଜି ହୋଇଯିବ ତ ଏତିକି ମନେ ରଖିଦେବ ଏକ ଚାରି ନଅ ଛଅ ପାଞ୍ଚ ଆଉ ଥରେ ତାର ଓଲଟା ଛଅ ନଅ ଚାରି ଏକ ତ ମୁଁ ଦେଖ ଗୋଟିଏ ସଂଖ୍ୟାର ବାହାର କରୁଛି ଆମେ ଏକ୍ଜାମ୍ପଲ କ'ଣ ନେଇଥିଲେ ଆଠ ଛଅ ନଅ ଆଉ ଚାରି ଦେଖ ଚାରି ଅଛି ଚାରି କାହାର କହିଥିଲେ ମୁଁ ହେଲେ ତ ଦୁଇ ରହିବ ନହେଲେ ତ ଏକକ ସ୍ଥାନରେ ଆଠ ରହିବ ଦୁଇର ବର୍ଗ ଚାରି ହେଇ চার আসুচি নো আঠ রবর কে চৌষি চৌষট্টি মানে লাস্ট সংখ্যার কম রুই হয়েপরে আট হয়েপার তো এই লাস্ট দুইটা তবে অন্ডর লাইন দেব আই দু সংখ্যা তো অন্ডর লাইন দেব এখন দেখলে আমি চারি হি দেখব এই নাকু দেখ একক স্থানের আমার অনেক চারি তো আমার আনসর রে এক স্থানরে দুই আসিপারে নো আঠ আসিপারে তো এইট রহলা আমার কোথা এইটি সিক্স রহলা তো আমি চেক করা ଏକରୁ ନଅ ସଂଖ୍ୟା ଦଶ ପର୍ଯ୍ୟନ୍ତ କେଉଁ ଦୁଇଟା ବର୍ଗ ମଝିରେ ଏଇ ଛୟାଅଶୀ ଆସୁଅଛି ବୁଝିଗଲା ତ କାହାର କାହାର ଆସିବ କୁହ ନଅ ନୂଆ ଏକାଅଶୀ ଦଶ ଦଶ ଶହେ ମାନେ ନଅ ଆଉ ଦଶର ବର୍ଗ ମଝିରେ ଏଇ ଛୟା ଆସୁଛି ଛୟାଅଶୀ ଆସୁଛି ନଅ ନୂଆ କେତେ ଏକାଅଶି ଦଶର କେତେ ପିଲାମାନେ ବର୍ଗ ହେଇଯାଉଛି ଶହେ ବୁଝିଗଲା କି ନୁହେଁ ତ ଦେଖ ଏଇ ଛୟାଅଶୀଟି କାହା କାହା ବର୍ଗ ମଧ୍ୟରେ ଆସୁଛି ন আশ মধ্যে তো এই জায়গায় আমি নেখা নশ লেখা দশ কাই হব না কুহ কারণ এই ছয়াশিটি এই একাআশি রখা পাখি অখিব কেউ সংখ্যার পাখা পাখি এই বর্গর এই সংখ্যাটি অ ছাশি একাশি পাখা পাখি রয়েছে কি নু শহে রেতে হয়ে যস্টান্স হয়ে যাও তো এইটি আসি য তোমার ন বুঝি এলাকা তাপরে আমি জাঁয়া দুই আসব না আট আসব তো দেখ ন হচ্ছে একাআশি দশ রাশি শহে তাহলে এই ছয় আশিটি কিন্তু তোমার নৌ বয়ানবে আসব না অঠানবে আসব বয়ানবে আসব কি নুহ শহে পাখা পাখি আসিলে আমি অঠানবে ইয়োশি পাখা পাখি আসছি সেই আমি কন নে বয়ানবে তো এর আনসরটি আসিব আসব নাইনটি টু বুঝি গলা বুঝবে তোমাকে এত টাইম লাগু গোটে থাক বুঝি দিও তাপরে তোমাদের ইজি করে পুর গোটি একজাম্পল নে দেখি দিও ମୁଁ ନେଲି ମନେକର ଏକ ଏକ ଗୋଟେ ସ୍ଥାନ ନେବା ଏକ ଏକ ପାଞ୍ଚ ଛଅ ବୁଝିଗଲା ଛଅ ଅଛି ମାନେ ଆମେ କ'ଣ ଦେଖିବା ଏକକ ସ୍ଥାନରେ କେଉଁ ବର୍ଗର ସଂଖ୍ୟାରେ ଛଅ ଆସୁଛି ଚାରି ଆଉ ଛଅ ପିଲାମାନେ ଚାରି ଚଉକୁ ଷୋହଳ ଛଅ ଛଅକ ଛତିଶ ହେଲେ ତ ଚାରି ଆସିବ ନହେଲେ ତ ଛଅ ଆସିବ ତାପରେ ଆମେ କ'ଣ କରୁଥିଲେ ଏଇ ଦୁଇଟା ସଂଖ୍ୟା ନେଇଯାଇଛନ୍ତି ଏବେ ଏଇ ଦୁଇଟାରୁ ଏଇ ଗୋଟା ଗୋଟେକୁ ହିଁ ଦେଖିବା ତା'ପରେ এই দুইটা কু দেখ এগার এগার কর্গ মধ্যে রন তু ষোল তো চারি আন তিন আারি মধ্যে এগার রয়েছে তিন আার বর্গ মধ্যে নোহ মধ্যে আসুছে এগারো তো ন পাখা পাখি না ষোহর পাখা পাখি দেখ। ন পাখা পাখি রাখি তো এই জায়গার আসিযোগ তিন ମାନେ ତିରିଶରୁ ଚାଳିଶ ଭିତରେ ଏଇ ସଂଖ୍ୟାଟି ଆସିବାକୁ ହେଉଛି ତ ତିରିଶରୁ ଚଉତିରିଶ ଆସିବ ନା ଛତିଶ ଆସିବ କେମିତି ଜାଣିବା ତିନିର ପାଖାପାଖି ନଅର ପାଖାପାଖି ରହୁଛି ଏଗାର ସେଥିପାଇଁ ଇଏ ହେଇଯିବ କ'ଣ ଚଉତିରିଶ ଯଦି ଆମର ଇଏ ଷୋହଳର ପାଖାପାଖି ଆସିଥାନ୍ତା ତାହେଲେ ଏଇ ଏଗାର ନଅ ଆସି ଯଦି ଆଉ କ'ଣ ଆସିଥାନ୍ତା ମନେକର ତେର ନହେଲେ ଚଉଦ ଏମିତି ଆସିଥାନ୍ତା ତ ସେ ଷୋହଳର ହେଇଥାନ୍ତା ପାଖାପାଖି ତ ଇଏ କ'ଣ ହେଇଯାଇଥାନ୍ତା

ତ ପାଞ୍ଚ ଅଛି ତ ସତୁରିରୁ ଅଶି ମଧ୍ୟରେ କ'ଣ ଅଛି ପଞ୍ଚସ୍ତରୀ କି ହିଁ ନୁହେଁ ଆଉ କିଛି ଥପ ନମ୍ବର ନାହିଁ ତାହିଁ ହେଇଯିବ କ'ଣ ଇଏ ସାତରୁ ସରି ସତୁରିରୁ ଅଶି ମଧ୍ୟରେ ଏଇଟା ଜାଗାରେ ଆସିବ ସାତ ଆଉ ଏକକ ସ୍ଥାନରେ ପାଞ୍ଚ ବୁଝିଗଲା ମନେ କରାଇବା ଆଉ ଗୋଟିଏ ନେଲି ମୁଁ ଏବେ ଫୋର୍ଟି ଟୁ ଫୋର୍ଟି ଟୁ ର ସରି ପିଲାମାନେ ଫୋର୍ଟି ଟୁ ନେଇଗଲି ଏହାର ବର୍ଗ ମୁଁ ବାହାର କରିବି ଦେଖ ଗୋଟିଏ ମିନିଟ୍ ଫର୍ଟି ଟୁର ବର୍ଗ ହେଉଛି ଏକ ସାତ ଛଅ ଚାରି ଏହାର ବର୍ଗ ଆମେ କିପରି ବାହାର କରିବା ଦେଖ ଚାରି ଅଛି ତାହେଲେ ଚାରି ମାନେ ମୁଁ କ'ଣ କହିଥିଲି କାହାର ଏକକ ସ୍ଥାନରେ ଚାରି ଆସିବ ତୁମେମାନେ ମନେ ରଖିବାକୁ ହେବ ଏକରୁ ଦଶ ଯାଏଁ ସବୁ ଗୁଡ଼ିକ ନମ୍ବରର ବର୍ଗର ଏକକ ସ୍ଥାନରେ କ'ଣ ରହୁଛି ତ ଚାରି ମାନେ ଦୁଇ ନହେଲେ ତ କ'ଣ ହେବ ଆଠ ହେବ তো চারি মানে দুই হয়ে পে ন আট হয়ে পড়ে এই একক স্থানের নম্বরটি দুই দুগুণে চারি আঠ অষ্ট চৌষি তাহলে এবার দেখবা এই দুইটা নম্বর ফার্স্ট এই দুটো নম্বর আমি চারি দেখে দুই আট হয়েপার লিখিদিন সতর অতর মানে এর কাহ কাহ বর্গ মধ্যে আসুচি দেখ চারি চৌকু ষোহল পাঁচ পঞ্চা পঁচিশ ষোল আচিশ মধ্যে সতের আসুচি জনা পড়ি গলা এই ষোহর পুরা পাখা পাখি অত বয়াশ হি হয়ে যাব মানে চালশ রু পচাশের গোটে নো বয়াশ হয়ে পেলে তো আটচাশ হয়ে পড়ে কেমি জাঁয়া বয়াশ না আটচাশ হব দেখব এই ষোহ পাখে সতর নম্বর কম আছে পাখা পাখি অনেক দূর হয়ে যাচ্ছে মানে যদি পচিশ পাখি